ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା' ଭଣ୍ଡାର ଘରଣୀଙ୍କ ପବିତ୍ର ଛତ୍ରଯାତ୍ରା ଦଶମୀ ତିଥିରେ କୋଭିଡ୍ ନିୟମ ଅନୁଯାୟୀ ପାଳିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ମା' ଭଣ୍ଡାର ଘରଣୀଙ୍କ ମୁଖ୍ୟ ପୂଜକ ଧନବଲ ପୂଜାରୀ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ମାନବ ଦେହରେ ମା' କାଳିସୀ ରୂପରେ ଆସି ଭକ୍ତମାନଙ୍କୁ ଦର୍ଶନ ଦେଇ ଦୁଃଖ ସୁଖର କଥା ଶୁଣି ଆଶୀର୍ବାଦ ଦେଇଥିଲେ। କାହିଁ କେତେ ବର୍ଷରୁ ଚାଲି ଆସୁଥିବା ମାଙ୍କ ଛତର ଭେଟ ଧର୍ମଗଡ଼ସ୍ଥିତ ଜୟସିଂ ନାୟକଙ୍କ ଘରୁ ମାଙ୍କ ଚଳନ୍ତି ପ୍ରତିମା ଛତର ଏକ ଶୋଭାଯାତ୍ରାରେ ବାହାରି ମା' ଭଣ୍ଡାର ଘରଣୀଙ୍କ ମନ୍ଦିରକୁ ଆସିଥିଲା ଓ ସେଠାରେ ପାରମ୍ପରିକ ବିଧି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା। ମାଙ୍କ ଛତର ଯାତ୍ରା ସମୟରେ ଘଣ୍ଟ ବାଜା ମହୁରୀ ଓ ହୁଳହୁଳିର ଶବ୍ଦ କମ୍ପି ଉଠୁଥିଲା। ମନେ ହେଉଥିଲା ମା' ସ୍ୱର୍ଗପୁରରୁ ଓହ୍ଲାଇ ଆସି ନର ରୂପରେ ଭକ୍ତଙ୍କ ମନୋବାଞ୍ଛା ପୂରଣ କରୁଛନ୍ତି। ଜଗତର ପାପନାଶୀ ଧରାପୃଷ୍ଠକୁ ଶାନ୍ତି ଦେବେ ଏହି ବିଶ୍ୱାସ ଧର୍ମଗଡ଼ ସହରବାସୀଙ୍କ ପାଖରେ ରହିଆସିଛି। ମାଙ୍କ ଛତର ଦର୍ଶନ କରିବା ପାଇଁ ପଡ଼ୋଶୀ ଜିଲ୍ଲା ଛତିଶଗଡ଼ ନବରଙ୍ଗପୁର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ ଓ ମାନସିକଧାରୀ ଭକ୍ତମାନେ ପଶୁ ପକ୍ଷୀ ବଳି ଦେଇଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ୍ କଟକଣା ଯୋଗୁଁ ବିନା ଭକ୍ତରେ ଯାତ୍ରା ପାଳିତ ହୋଇଯାଉଛି, ଯାହାଫଳରେ ମାଙ୍କୁ ଦର୍ଶନ କରିନପାରି ଶ୍ରଦ୍ଧାଳୁମାନେ ଦୁଃଖ ପ୍ରକାଶ କରିଛନ୍ତି। ମା' ଭଣ୍ଡାର ଘରଣୀଙ୍କ ଦଶହରା ପର୍ବରେ ଧର୍ମଗଡ଼ ଗୋନ୍ତିଆ ପରିପାରୁ ମୁଖ୍ୟ ସେବକ ବୁଟୁ ନାୟକ, ଗିରିଧାରୀ ନାୟକ ଓ ସୌମ୍ୟ ନାୟକ ପ୍ରମୁଖ ସହଯୋଗର ହାତ ବଢ଼ାଇ ମାଙ୍କ ସେବାରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସୌମ୍ୟ ରଞ୍ଜନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।